ସୁପ୍ରଭାତମ ଭାଇ ଭଉଣୀ। ସୁପ୍ରଭାତମ ଗୁରୁମା। ଆଜିର ଏ ସାମାଜିକ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଆମ ପରିବାରରେ କିଏ କିଏ ରହୁ ପଢ଼ିଥିଲେ ଏବଂ ସେମାନଙ୍କ ବିଷୟରେ ଜାଣିଥିଲେ। ହଁ ଗୁରୁମା। ଆଜି ଆମେ ଭିନ୍ନ ଭିନ୍ନ ପ୍ରକାରର ପରିବାର ବିଷୟରେ ଜାଣିବା, ଯେପରି ଛୋଟ ପରିବାର, ବଡ଼ ପରିବାର, ଯୌଥ ପରିବାର। ଏହିଭଳି ପରିବାରକୁ ତିନି ପ୍ରକାରରେ ଭାଗ କରାଯାଇଛି। ସମସ୍ତେ ଏଇ ଚିତ୍ରଟିକୁ ଦେଖ ତ। ଏଇ ଚିତ୍ରରେ କେଉଁମାନଙ୍କୁ ଦେଖୁଛ? ଏହି ଚିତ୍ରରେ ବାପା, ମା ଓ ପିଲାଟିଏ ଅଛି। ଅର୍ଥାତ୍ ଏଇ ଚିତ୍ରରେ ବାପା ମାଙ୍କର ଗୋଟିଏ ସନ୍ତାନ। ଏଇ ଚିତ୍ରରେ କ'ଣ ଦେଖୁଛ? ଏହି ଚିତ୍ରରେ ବାପା, ମା, ଭାଇ ଓ ଭଉଣୀ ଅଛନ୍ତି। ଅର୍ଥାତ୍ ବାପା ମାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଯେଉଁ ପରିବାରରେ ବାପା ମାଙ୍କର ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥାଆନ୍ତି, ସେହି ପରିବାରକୁ ଛୋଟ ପରିବାର କୁହାଯାଏ। ବୁଝିଲ? ହଁ ଗୁରୁମା। ଏବେ ତୁମେ ସବୁ ଜାଣିପାରିଥିବ ଯେ ତୁମ ପରିବାର କେଉଁ ପ୍ରକାରର। ଛୋଟ ପରିବାରରେ ଖାଇବା, ରହିବା, ପିନ୍ଧିବା, ପାଠ ପଢ଼ିବା, ଯତ୍ନ ନେବା ଆଦିର ସୁବିଧା ଥାଏ। ଏଇ ଚିତ୍ରଟିକୁ ଦେଖ। ପିଲା ଦୁଇ ଜଣ କେମିତି ଆରାମରେ ଖାଉଛନ୍ତି। ଏହି ଚିତ୍ରଟିକୁ ଦେଖ ତ। ଏଠି କେମିତି ଆରାମରେ ବାପା ମାଙ୍କ ପାଖରେ ଶୋଇଛନ୍ତି। ଆଉ ଏଇ ଚିତ୍ରରେ ବାପା କେମିତି ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇ ପାରୁଛନ୍ତି, ନାଇଁ? ଆଉ ପିଲାମାନେ କେମିତି ମା ବାପାଙ୍କ ସହିତ ବୁଲିବାକୁ ଯାଇଛନ୍ତି ଆଉ ଖେଳୁଛନ୍ତି, ନାଇଁ? ହଁ। ହଁ ଗୁରୁମା। ଏହିଭଳି ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥିଲେ ପିଲାମାନଙ୍କର ଯତ୍ନ ନେବାରେ ବାପା ମାଙ୍କୁ ସୁବିଧା ହୁଏ ଓ ପରିବାରଟି ଛୋଟ ହୋଇଥିବାରୁ ମା ବାପା ସନ୍ତାନର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଅର୍ଥାତ୍ ଛୋଟ ପରିବାରରେ ରହିବା, ଖାଇବା, ପୋଷାକ ପିନ୍ଧିବା, ପାଠ ପଢ଼ିବା ଓ ଯତ୍ନ ନେବା ସବୁ ପ୍ରକାରର ସୁବିଧା ଥିବାରୁ ଏହି ପରିବାରକୁ ଛୋଟ ପରିବାର କୁହାଯାଏ। ସୁଖୀ ପରିବାର କାହାକୁ କୁହାଯାଏ? ଛୋଟ ପରିବାରକୁ ସୁଖୀ ପରିବାର କୁହାଯାଏ। ଛୋଟ ପରିବାରକୁ ସୁଖୀ ପରିବାର କାହିଁକି କୁହାଯାଏ? କାରଣ ଛୋଟ ପରିବାରରେ ରହିବା, ଖାଇବା, ପୋଷାକ ପିନ୍ଧିବା, ପାଠ ପଢ଼ିବା, ଯତ୍ନ ନେବା ଆଦି ସମସ୍ତ ସୁବିଧା ଥାଏ। ତେଣୁ ଛୋଟ ପରିବାରକୁ ସୁଖୀ ପରିବାର କୁହାଯାଏ। ଠିକ୍ ବୁଝିଛ। ଆଜି ଆମେ ଛୋଟ ପରିବାର ବିଷୟରେ ଜାଣିଲେ। ଛୋଟ ପରିବାରର କି କି ସୁବିଧା ଥାଏ, ସେଗୁଡ଼ିକୁ ଆମେ ସମସ୍ତେ ଜାଣିଲେ। ତାକୁ ସମସ୍ତେ ମନେ ରଖିବା। ତ ତୁମକୁ କେତେକ କାମ ଦିଆଯାଉଛି। ନୋଟ୍ ଗୁଡ଼ିକ ଲେଖିବ, ପଢ଼ିବ ଏବଂ ପ୍ରଶ୍ନର ଉତ୍ତର କରିବ। ଧନ୍ୟବାଦ।